ଗୋଷ୍ଠୀ କଲେଜ ମାନଙ୍କରେ କରୋନା ବ୍ୟାପିବା ଘଟଣା ତେବେ ବୋଜ କଲେଜରେ କରୋନା ଚିହ୍ନଟ ହେବା ପରେ ଅଫଲାଇନ୍ ପରୀକ୍ଷା ବଦଳରେ ଅନଲାଇନ୍ ପରୀକ୍ଷା କରିବା ପାଇଁ ଦାବି କରାଯାଉଛି, ଯାହାକୁ ନେଇ କଲେଜ ଆଗରେ ଟାୟାର ଜାଳି ପ୍ରତିବାଦ କରାଯାଉଛି। ତେବେ ଏଭଳି ଦୃଶ୍ୟ ମୁଁ ଦେଖିବାକୁ ମିଳିଲି। ସିଧାସଳଖ ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଦାସ। ବିଶ୍ୱଜିତ, କିଭଳି ଅଛି ତାର ଦୃଶ୍ୟ ଏବଂ ଯେଉଁଭଳି ଭାବରେ କରୋନାର ସେକେଣ୍ଡ ଷ୍ଟ୍ରେଣ୍ଟକୁ ନେଇ ସମସ୍ତେ ଏକ ପ୍ରକାର ଚିନ୍ତିତ, ବଡ଼ କଥା ବୋଜ କଲେଜରେ କରୋନା ଚିହ୍ନଟ ହେବା ପରେ ଅଫଲାଇନ୍ ପରୀକ୍ଷାକୁ ବର୍ତ୍ତମାନ ବଦଳାଇ ଅନଲାଇନ୍ରେ କରାଯାଉଛି, ଏହାକୁ ନେଇ ଛାତ୍ରଛାତ୍ରୀ ଏକ ପ୍ରକାର ଦାବି କରୁଛନ୍ତି, କ'ଣ ରହୁଛି ସେମାନଙ୍କ ଦାବି? ନିଶ୍ଚିତ ଭାବେ ଦେଖନ୍ତୁ, ଏବେ କହିପାରିବା ହଟସ୍ପଟ୍ ପାଲଟିଛି ଶିକ୍ଷାନୁଷ୍ଠାନ। ସେଥିପାଇଁ ଦେଖିବା କଟକ ବୋଜ କଲେଜ ମଧ୍ୟ କିଛି ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେଲା ପରେ ପିଲାମାନଙ୍କର ଡିମାଣ୍ଡ ରହିଛି କି ତାଙ୍କର ଯେଉଁ ଅଫଲାଇନ୍ ପରୀକ୍ଷା ବଦଳରେ ଅନଲାଇନ୍ କରାଯାଉ ଏବଂ ପରୀକ୍ଷା ଯେଉଁ ରହିଛି ତାକୁ ଘୁଞ୍ଚାଯାଉ। ନିଶ୍ଚିତ ଭାବରେ ସେଥିପାଇଁ ଆଜି କଲେଜ ସମ୍ମୁଖରେ ଟାୟାର ଜାଳି ପ୍ରତିବାଦ କରୁଛନ୍ତି ଛାତ୍ରଛାତ୍ରୀ, ଏବଂ ଇଏ ହେଉଛି ତା'ର ସାମ୍ନା ଦୃଶ୍ୟ, ଗେଟ୍ ସାମ୍ନାରେ ମୁଖ୍ୟ ଦୃଶ୍ୟ ହେଉଛି। ଏବଂ ତାଙ୍କର ଡିମାଣ୍ଡ ରହିଛି, ଯାହା ଆପଣ ଜାଣିଥିବେ କି କିଛି ଦିନ ତଳେ ପାଖାପାଖି 2 ଦିନ ତଳେ ଆର୍ଟିପିସିଆର୍ ଟେଷ୍ଟ ହୋଇଥିଲା, ଯେଉଁଥିରେ 10 ଜଣ ପାଖାପାଖି ପଜିଟିଭ୍ ଆସିଛନ୍ତି ପିଲାମାନେ ଛାତ୍ରଛାତ୍ରୀମାନେ, ଏବଂ ଅନେକ ଆହୁରି ଯାହାର ରିପୋର୍ଟ ଏବେ ସୁଦ୍ଧା ଆସିନାହିଁ। ସେମାନଙ୍କର କହିବା କଥା ଯେହେତୁ ଶିକ୍ଷାନୁଷ୍ଠାନରେ ପଜିଟିଭ୍ ରିପୋର୍ଟ ଆସୁଛି ଏବଂ ଲୋକମାନେ ଭୟ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା କ'ଣ ଡିମାଣ୍ଡ ରହିଛି। ତମେ ଆଜି କ'ଣ ପାଇଁ ଷ୍ଟ୍ରାଇକ୍ କରିଛ? ପ୍ରଥମତଃ ଆମେ ବୋଜ କଲେଜର ହଷ୍ଟେଲର ଛାତ୍ରଛାତ୍ରୀ ଅଟୁ। ହଷ୍ଟେଲରେ ମୋର ଦ୍ୟାନ୍ 700 ପିଲା ରହୁଛନ୍ତି, ସମସ୍ତଙ୍କର 2 ଦିନ ତଳେ ଆର୍ଟିଫିସିଆଲ୍ ଟେଷ୍ଟ କରାଗଲା, ରିପୋର୍ଟ ଏପର୍ଯ୍ୟନ୍ତ ଦିଆଯାଇନି। ସେମାନଙ୍କୁ ମୋବାଇଲରେ ଲିଙ୍କ୍ ଦିଆହେଇଛି, କେଉଁମାନେ ପଜିଟିଭ୍ ଅଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣିପାରିନୁ। ତ ପ୍ରଥମତଃ ଯେହେତୁ କୋଭିଡ଼ ପଜିଟିଭ୍ ବାହାରିଲା, ସାନିଟାଇଜେସନ୍ ପ୍ରପର୍ ଜରୁରୀ ଥିଲା, କିନ୍ତୁ ସାନିଟାଇଜେସନ୍ ହେଲାନି। ହଷ୍ଟେଲ ସୁପରିଟେଣ୍ଡେଣ୍ଟ 2 ଦିନ ହେଉଛି କି ହଷ୍ଟେଲ ସିଲ୍ କରାଯାଉ, କଲେଜ ସିଲ୍ କରାଯାଉ, ପ୍ରପର୍ ସାନିଟାଇଜେସନ୍ ହଉ, ପରୀକ୍ଷାଟା ଅନଲାଇନ୍ ହଉ, କାରଣ ଅଫଲାଇନ୍ ନୁହଁ, ଅନଲାଇନ୍ ହଉ, ଏକ୍ଜାମ ଅନଲାଇନ୍ କୁ କରାଯାଉ। ହଷ୍ଟେଲ ଏପର୍ଯ୍ୟନ୍ତ ଲୋକାଲ ପିଲାଙ୍କର କରୋନା ଟେଷ୍ଟ ହେଇନି, ଆଉ ଲେଡିଜ୍ ହଷ୍ଟେଲ ସାନିଟାଇଜ୍ ହେଇନି, କିଛି ହେଇନି, ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, କେଉଁ ହିସାବରେ କାଲି ଏକ୍ଜାମ ହବ? ଏକ୍ଜାମ ହବ ନିଶ୍ଚିତ ଭାବରେ ଦେଖିବେ ପିଲାମାନଙ୍କର ମଧ୍ୟରେ ଗୋଟେ ଦେଖାଯାଇଛି। ଦେଖୁଥିଲେ ଯେଉଁଭଳି ଭାବରେ ବୋଜ କଲେଜର ଛାତ୍ରଛାତ୍ରୀ ଏକ ପ୍ରକାର ଦାବି କରୁଛନ୍ତି କି ଯେଉଁଭଳି ଭାବରେ କି ଅଫଲାଇନ୍ ପରୀକ୍ଷା ବଦଳରେ ସେମାନେ ଅନଲାଇନ୍ ପରୀକ୍ଷା କରାଯାଉ, କାହିଁକି ନା ଏକ ପ୍ରକାର କରୋନାର ଭୟାବହତା ବଢ଼ୁଛି, ତାକୁ ନେଇ ମଧ୍ୟ ସମସ୍ତେ ଚିନ୍ତିତ ଥିବାବେଳେ ସେମାନେ ମଧ୍ୟ ଦାବି କରୁଛନ୍ତି କି ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା କରାଯାଉ। ବହୁତ ଧନ୍ୟବାଦ ବିଶ୍ୱଜିତ ଏବଂ ସମସ୍ତ ସୂଚନା ପାଇଁ।